ବାଲେଶ୍ୱର ସଦର କଷାଫଳ ଅଞ୍ଚଳରେ ଜନ ପରାମର୍ଶ ପଦଯାତ୍ରା ଅବସରରେ ପଦଯାତ୍ରା ଏବଂ ବାଇକ୍ ରାଲି ଦ୍ୱାରା ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏବଂ ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ସହ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ସାଧାରଣ ଲୋକମାନଙ୍କ ଘର ଘର ବୁଲି ପରାମର୍ଶ ଗ୍ରହଣ କରିଛନ୍ତି ଏବଂ ପଥ ପ୍ରାନ୍ତ ସଭା ଦ୍ୱାରା ଲୋକମାନଙ୍କୁ ବିଭିନ୍ନ ଜନକଲ୍ୟାଣ ଯୋଜନା ବାବଦରେ ଅବଗତ କରାଇଛନ୍ତି। ଏଥିରେ ବିଜେପିର ବରିଷ୍ଠ ନେତା ଶୁଭଙ୍କର ମହାପାତ୍ରଙ୍କ ସମେତ ରବି ନାରାୟଣ ମହାପାତ୍ର ସତ୍ୟଜିତ ମିଶ୍ରଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ଆଗାମୀ ଦିନରେ ବିଜେପି କିପରି ଭଲ କାମ କରିବେ ବୋଲି ଲୋକମାନଙ୍କୁ ପରାମର୍ଶ ଦେଇଥିଲେ। ଏ ଜନପରାମର୍ଶ ପଦଯାତ୍ରା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କଷାଫଳ ପଞ୍ଚାୟତରେ ଆଜି ସକାଳୁ ଚାଲିଥିଲା, ବର୍ତ୍ତମାନ ବିରତି ଅଛି। ଯାହା ପରାମର୍ଶ ଭିତରେ ଲୋକଙ୍କ ସହିତ କଥାବାର୍ତ୍ତା ଭିତରେ ଜଣାପଡ଼ିଲା, ଏଠୁ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ୍, ଏମ୍ଏଲ୍ଏ ଏବଂ ସାଂସଦ ପର୍ଯ୍ୟନ୍ତ ବିଜୁ ଜନତା ଦଳର, ଏମାନେ ସମସ୍ତେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି। ପିସିରେ ସମ୍ପୂର୍ଣ୍ଣ ରୂପେ ପେଶୀ ହୋଇଯାଇଛନ୍ତି ଲୋକ। ଲୋକ ଛୋଟିଆ ନିଜ ଘର ସାମ୍ନାର ରାସ୍ତା ବି ଏଠି ଯେଉଁଭଳି ଭାବରେ ଅଛି, କାଦୁଅ ପଙ୍କରେ ଲୋକ ଯିବା ଆସିବା କରୁଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବନି। ନ୍ୟାର୍ଯ୍ୟ ହିତାଧିକାରୀ ବଞ୍ଚିତ ହୋଇଛନ୍ତି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ, ପାଇଖାନାରୁ ଏବଂ ରାସନ କାର୍ଡରୁ। ଆଉ ସର୍ବୋପରି ଏଠି ଯେଉଁ ଡାକ୍ତରଖାନା ଅଛି, ସେ ଡାକ୍ତର ପାଞ୍ଚ ଦିନରେ ଥରେ ଆସୁଛନ୍ତି, ସକାଳେ ଗଲେ ଉପର ବେଳିକି ଆସିବେ କହୁଛନ୍ତି, ଲୋକ ଡାକ୍ତର ଆସୁନାହାନ୍ତି, ଲୋକ ଅକଥନୀୟ ଅତ୍ୟାଚାରର ଶିକାର ହୋଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ କହିଲା ଭଳି ଇଏ ପ୍ରକୃତ ପକ୍ଷେ ମୁଁ ଆଜି ଦେଖିଲି ଏଠି ଅଞ୍ଚଳରେ ଗସ୍ତ କରିକି ଯାତ୍ରାରେ ସାମିଲ ହୋଇକି ଏ ଲୋକ ପିସିରେ ପେଶି ହୋଇଯାଇଛନ୍ତି। ସଦର ନିର୍ବାଚନ ମଣ୍ଡଳୀର କଷାପଡ଼ ଗ୍ରାମ ପଞ୍ଚାୟତରେ ଜନ ପରାମର୍ଶ ପଦଯାତ୍ରା ଆମେ ପଦଯାତ୍ରା ସମୟରେ ଅନୁଭବ କଲୁ। ଇଏ ପଞ୍ଚାୟତର ସରପଞ୍ଚର ବିଷୟରେ ତ ନ କହିବା ଭଲ, ସେ ମଣିଷ ଅବସ୍ଥାରେ ଆଉ ନାହିଁ, ସେ କେବଳ ଲୁଟିବା ଅବସ୍ଥାରେ ଅଛି, ଗରିବ ଲୋକଙ୍କର ହକ୍କୁ ଛିଣ୍ଡିକି ଖାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେ ପାଇଖାନା ହଉ, ସେ ଭତ୍ତା ହଉ, କିଛି ବି କାମ ପାଇଁ ଗଲେ ଆଗେ ପଇସା ଦିଅ ପରେ କଥା କହେ। ତେଣୁ ସେ ସରପଞ୍ଚକୁ ଆପଣଙ୍କ ମାଧ୍ୟମରେ ମୁଁ କହିଦେବା ପାଇଁ ଚାହୁଁଛି, ସେ ଦିନ ଗଣିବା ଆରମ୍ଭ କରୁ, କାହିଁକି ନା ଗରିବ ଲୋକଙ୍କ ପାଇଁ ଆସୁଥିବା ଜିନିଷକୁ ତୁମେ ଲୁଟିବ, ଆକୁ ଆଉ ଲୋକ ବରଦାସ୍ତ କରିବେନି। ଆଜି ସାଧାରଣ ଲୋକ ତାଙ୍କର ଯୋଉ ମତ ଦେଇଛନ୍ତି, ଯୋଉ ପରାମର୍ଶ ଦେଇଛନ୍ତି, ଏ ପରାମର୍ଶରେ ଗୋଟିଏ କଥା କହିଛନ୍ତି, ଇଏ ସରକାର, ଇଏ ସରପଞ୍ଚ, ଇଏ ସମିତି ଆଙ୍କୁ ସବୁ ବିଦା କରିବା ଦରକାର, ଏମାନେ ହେଲେ ଭ୍ରଷ୍ଟାଚାରୀର ମହାଦ୍ରୁମ ପାଲଟିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏ ଯୋଉ ଜନା ପରାମର୍ଶ ପଦଯାତ୍ରା କରୁଛି, ଏହାର ମୂଳ ଉଦ୍ଦେଶ୍ୟ ହେଲା ଲୋକଙ୍କର ଅଭାବ ଅସୁବିଧାକୁ ସାମ୍ନାକୁ ଆଣିବା, ଲୋକ ସମ୍ପର୍କ କରିବା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇବା। ତେଣୁ ଆଜି ଏଠି ଯୋଉ ପଦଯାତ୍ରା ହେଇଥିଲା, ହଜାର ହଜାର ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ସାମିଲ ହେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।